50 ଟଙ୍କାରୁ ଯାତ୍ରା ପଡିଆରୁ ଚାଉମିନ ଖାଇଲି, ମନକୁ ମୋର ପୁରା ଛୁଇଁ ଗଲା। ହଁ ସାଙ୍ଗ ମାନେ ଚାଲନ୍ତୁ ଯିବା ଯାତ୍ରା ପଡିଆକୁ ଚାଉମିନ ଖାଇବା। ଯାତ୍ରା ପଡିଆ ଗେଟ ରେ ଏଣ୍ଟ୍ରି ଆମେ ଏବେ ହଉଛୁ। ଏଇ ଛୋଟ ପଡିଆରେ ହେଇଛି, ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଆସିକି ଦେଖିଲି ତ ଛୋଟ ପିଲାମାନଙ୍କର ଖେଳନା ପଡିଥିଲା। ଯାତ୍ରା ପେଣ୍ଡାଲ ସଜିଆ ହେଇଗଲାଣି, ହେଲେ ଯାତ୍ରା ଆରମ୍ଭ ହେଇନି। ସେଥିପାଇଁ ଭାଇର ମୋର ଜଲ୍ଦି ଚାଲୁ ଚାଉମିନ ଖାଇବାକୁ। ଚାଉମିନ ଏବେ ଆମର ପ୍ରସ୍ତୁତ ହଉଛି। ଚାଉମିନର ଦାମ ଥିଲା 50 ଟଙ୍କା। ସାଧା ଚାଉମିନ ଟା, କାହିଁକି ନା ଏ ଯଜ୍ଞ ହଉଛି ତ ସେଥିପାଇଁ ଏଠି ଆଇଁଷ ପଶୁନି। ହେଲେ ମତେ ଆଇଁଷଠୁ ସାଧା ଟା ମତେ ବଢିଆ ଲାଗିଲା। ତାପରେ ଗୋଟେ ମୁଁ ଜର୍ଜିଲା ଥଣ୍ଡା ପିଇଦେଲି, ଏଇଟା ବି ମତେ ବଢିଆ ଲାଗିଲା। ଏଇଟାର ଦାମ ଥିଲା 10 ଟଙ୍କା। ଦେଖନ୍ତୁ ଛୋଟ ପିଲାଙ୍କ ପାଇଁ ଦୋଳି ପଡିଛି କେତେ ସୁନ୍ଦର। ଛୋଟ ବେଳେ ବି ମୁଁ ବହୁତ ଖେଳିଛି। ଏବେ ଦେଖନ୍ତୁ ଏ ଦୋଳି ପଡିଛି, ଏ ଦୋଳି ବି ମୁଁ ଖେଳିଛି, ବହୁତ ଭଲ ଲାଗେ। ତାପରେ ମୁଁ ଗୋଟେ ଆସିକି ରାବିଡି ଟ୍ରାଏ କଲି, ୟାର ଦାମ ଥିଲା 20 ଟଙ୍କା। ତାପରେ ମୁଁ ଆସିକି ଗୋଟେ ଦୋସାଟେ ବାଡେଇ ଦେଲି, ୟା ଦାମ ଥିଲା 50 ଟଙ୍କା। ତାପରେ ଯାତ୍ରା ବି ଷ୍ଟାର୍ଟ ହେଇଯାଇଥିଲା, ଚାଲନ୍ତୁ ଦେଖିବା। ଏ ମେଳାଟା ଲାଗିଥିଲା ହାଟ ବଡରେ। ଦେଖା ହବ ନେକ୍ସଟ ବ୍ଲଗ ରେ।